ଆଜି ଆମ ସିନେମାଟି ରିଲିଜ୍ ହେଉଛି ଆଣ୍ଡ ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁର ପ୍ରମୋସନ୍ ଷ୍ଟାର୍ଟ କରୁଛୁ, ମାନେ ପ୍ରିମିୟର ଶୋ। ବହୁତ ଭଲ ପାଇବା ମିଳୁଛି ବ୍ରହ୍ମପୁରବାସୀଙ୍କ ତରଫରୁ, ଆଣ୍ଡ ସେମାନଙ୍କ ରିକ୍ୱେଷ୍ଟ ଥିଲା କି ବ୍ରହ୍ମପୁର ପ୍ରିମିୟର ଶୋଟା ଷ୍ଟାର୍ଟ ହେଉ। ଆଣ୍ଡ ଆଜି 1:30ରେ ଶୋ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ଶୋ ଷ୍ଟାର୍ଟ ହୋଇଗଲାଣି, ବହୁତ ଭିଡ଼ ଅଛି। ଆଣ୍ଡ ଆଶା କରୁଛି କି ସେମାନଙ୍କୁ ଆଜିର ଏଇ ଯେଉଁ ଅପରେସନ୍ 12/17 କାହାଣୀଟି ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ଆଣ୍ଡ କିଛି ଡିଫରେଣ୍ଟ ବି ଅଛି ସିନେମାରେ, ଆଣ୍ଡ ସେ ଡିଫରେଣ୍ଟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। କେବଳ ମୁଁ କହିବିନି ଯେ ଆମ ସିନେମା ବୋଲି ଏବେ ଓଡ଼ିଆ ସିନେମା ଟ୍ରେଣ୍ଡ ଚେଞ୍ଜ ହେଲାଣି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟକୁ ନେଇକି ଷ୍ଟୋରିକୁ ନେଇକି ଓଡ଼ିଆ ସିନେମା ବନା ହେଉଛି। ଆସନ୍ତୁ ଥିଏଟରରେ ସିନେମାଟେ ଦେଖନ୍ତୁ। ଆଣ୍ଡ ବ୍ରହ୍ମପୁରରେ PSR ରିଲିଜ୍ ହେଉଛି ଆମ ସିନେମା, ଆଜିଠୁ ରିଲିଜ୍ ହେଉଛି। ଯଦି ଆଜି ଅଫ୍ ଅଛି, ଘରେ ବସିଛନ୍ତି, ତାହେଲେ ଆସିକି ଥିଏଟରରେ ସିନେମା ଦେଖନ୍ତୁ। କାଲି ବି ସାଟର୍ଡ଼େ ଅଫ୍ ଥିବ, ତା'ପରେ ଦିନ ସଣ୍ଡେ ପଡ଼ୁଛି। ଆସନ୍ତୁ ଘରେ ନ ବସିକି ରିକ୍ୱେଷ୍ଟ 2.5 hours ଟାଇମ୍ ଦିଅନ୍ତୁ, ଗୋଟେ ସୁନ୍ଦର ସିନେମାଟେ ଦେଖନ୍ତୁ, ଯାହାକି ଗୋଟେ ଯବାନର ଫ୍ୟାମିଲିକୁ ନେଇକି, ଯବାନର ଲାଇଫଷ୍ଟାଇଲ୍କୁ ନେଇକି, ଯବାନର ଫ୍ୟାମିଲିରେ କ'ଣ ଘଟୁଛି ସେସବୁ ଇନ୍ସିଡେଣ୍ଟକୁ ନେଇକି ସିନେମାଟି ନୂଆ ଲାଗିବ, ବହୁତ ଡିଫରେଣ୍ଟ ଲାଗିବ। ଆଜି ବ୍ରହ୍ମପୁର ମାଟିକି ଆସିଛନ୍ତି, କ'ଣ ଖାଇବା ପିଇବା କରିବେ? ଏବେ ଯାଏଁ ସକାଳୁ ଆସିଲା ପରେ କେବଳ ଗୋଟେ କଫି ଆଣ୍ଡ କିଛି କ୍ୟାସିଓ ନଟ୍ସ ଖାଇଛି, ଆଣ୍ଡ ଲଞ୍ଚ ହେଇନି। କିନ୍ତୁ ଲଞ୍ଚ ଭୋକ ତ ନାହିଁ, କାରଣ ଭିଡ଼ ଦେଖିଲା ପରେ ଆଉ ସେ ଭୋକ ମରିଗଲାଣି। ଆଣ୍ଡ ସେ ଭଲ ପାଇବା ମିଳୁଛି, ଆଣ୍ଡ ବସ୍ ଏତିକି କହିବି। PSR ସ୍କ୍ରିନ୍ ବହୁତ ବଢ଼ିଆ ହେଇଛି, ଆଣ୍ଡ ମୁଁ କେବେ PSR ସ୍କ୍ରିନ୍ ଆସିନଥିଲି, ଦେଖିନଥିଲି। ବ୍ରହ୍ମପୁର ବହୁତ ସୁନ୍ଦର ହେଇଛି, ମାହୋଲ ବହୁତ ବଢ଼ିଆ ହେଇଛି, ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି, ଆଣ୍ଡ ସ୍କ୍ରିନ୍ ବି ମୁଁ ଦେଖିଲି, ସିଟ୍ସ ସ୍କ୍ରିନ୍ସ ବହୁତ ବଢ଼ିଆ ହେଇଛି। ଆଣ୍ଡ ବ୍ରହ୍ମପୁରବାସୀ ସେତିକି ଓଡ଼ିଆ ସିନେମାକୁ ସେତିକି ଭଲ ପାଉଛନ୍ତି ବୋଲି ଆଜି ଏତେ ସୁନ୍ଦର ଥିଏଟରଟି ବ୍ରହ୍ମପୁରରେ ବନା ହେଇଛି। ଆଣ୍ଡ ହୋପ୍ଫୁଲି ଆମ ସିନେମା ବି PSR ରିଲିଜ୍ ହେଉଛି, ଆସିକି ଦେଖନ୍ତୁ ସିନେମାଟି ଥିଏଟରରେ। ତା ପଛର ରହସ୍ୟ, ଅଗର ଯବାନର କ୍ୟାରେକ୍ଟରଟା ଷ୍ଟାର୍ଟଅପ୍ ହେଉଛି, ଆଣ୍ଡ ରହସ୍ୟଟା ଜଣାପଡ଼ିବ ଇଣ୍ଟରଭାଲ ପରେ, ଯେ ଯବାନ ଶହୀଦ ହେଇଛି କି ନାହିଁ, ଯବାନ ଯଦି ଦେବଦତ୍ତ ସାମନ୍ତରାୟ ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ସେ ବଞ୍ଚିଛି କି ନାହିଁ, ଯଦି ବଞ୍ଚିଛି କେଉଁ ଅବସ୍ଥାରେ ଅଛି, କେଉଁ ପରିସ୍ଥିତିରେ ଅଛି, ତା ସିନେମାରେ ଦେଖା ହେଇଛି। ଆଣ୍ଡ ହୋପ୍ ସୋ ସିନେମାର କାହାଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଖାଲି ମୋ କ୍ୟାରେକ୍ଟର ନୁହେଁ, ଭୂମିକାଙ୍କ କ୍ୟାରେକ୍ଟର ହେଉ, ସେ ଛୋଟ ଛୁଆର ଝିଅର କ୍ୟାରେକ୍ଟର ହେଉ, ଅଲଗା କୋ ଆର୍ଟିଷ୍ଟ ଯେଉଁମାନେ ଆକ୍ଟିଂ କରୁଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଆଣ୍ଡ ସେମାନଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା। ଆଣ୍ଡ ସିନେମାରେ ପ୍ଲସ୍ ପଏଣ୍ଟ ଆଉଟ୍ ହେଉଛି ଯେ ସିନେମାର ମ୍ୟୁଜିକ୍, ମ୍ୟୁଜିକ୍ ସବୁଠୁ ଅଧିକ ପ୍ଲସ୍ ପଏଣ୍ଟ। ବୈଦ୍ୟ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, 4ଟା ଗୀତ ଅଛି, 4ଟା ଡିଫରେଣ୍ଟ ଇମୋସନ୍ସ ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସାଇବାବାଙ୍କୁ ନେଇ ଗୋଟେ ସଙ୍ଗ ଅଛି, ଗୋଟେ ଦେଶଭକ୍ତି ସଙ୍ଗ ଅଛି, ଗୋଟେ ସୁଫିଆନା ସଙ୍ଗ ଅଛି, ଗୋଟେ ସିନେମାରେ 4ଟା ଡିଫରେଣ୍ଟ ପ୍ୟାଟର୍ଣ୍ଣର ସଙ୍ଗ ଯେତେବେଳେ ଅଛି, ଆପଣମାନଙ୍କୁ ସବୁ ବର୍ଗର ଅଡ଼ିଏନ୍ସକୁ ସଙ୍ଗସ୍ ଭଲ ଲାଗିବ, ସବୁ ବର୍ଗର ଅଡ଼ିଏନ୍ସକୁ ସିନେମାର କାହାଣୀ ବି ଭଲ ଲାଗିବ। ଏବେ ଫିଲ୍ମରୁ ବେଶୀ ଆପଣଙ୍କ ବଡ଼ିର ଚର୍ଚ୍ଚା ହେଉଛି, ନା ପୂର୍ବରୁ ବି ମୁଁ ୱାର୍କଆଉଟ୍ କରେ, କିନ୍ତୁ ସିନେମା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ବଡ଼ିକୁ ନେଇକି। ଆଣ୍ଡ ସିନେମା ଯେତେବେଳେ ମୋତେ ଅଫର୍ ଆସିଥିଲା, 2 months ପୂର୍ବରୁ ମୋତେ କୁହାହେଇଥିଲା କି ଶ୍ରୀରାନ୍ତ, ତୁମକୁ ଯବାନର କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ, ଯବାନର ଲୁକ୍ ସେମିତି ଦରକାର, ଫିଜିକ୍ ଦରକାର, ତା ହେୟାର୍ ଷ୍ଟାଇଲ୍, ତା ଗେଟ୍ଅପ୍, ସେଇ ଜିନିଷ ପାଇଁ ମୁଁ ୱାର୍କଆଉଟ୍ କରିଥିଲି। ଆଣ୍ଡ ହୋପ୍ଫୁଲି ଲୁକ୍ସଟା ପସନ୍ଦ ହେଉଛି, ଆଣ୍ଡ ଆଜିଠୁ ରିଲିଜ୍ ହେଉଛି, ଆଜିଠୁ ଆମର ଆକ୍ଚୁଆଲ୍ ପରୀକ୍ଷାର ରେଜଲ୍ଟ ଆଜିଠୁ ବାହାରିବ। ଆଣ୍ଡ ହୋପ୍ ସୋ ଆଜିର ଯେଉଁ ରେଜଲ୍ଟଟା ବାହାରିବ କିଛି ପଜିଟିଭ୍ ସାଇନ୍ ନେଇକି ଆସିବ, କେବଳ ମୋ ପାଇଁ ନୁହେଁ, ଆମ ସିନେମା ପାଇଁ ବି ଗୋଟେ ପଜିଟିଭ୍ ସାଇନ୍ ନେଇକି ଆସିବ। ଆଜି ବ୍ରହ୍ମପୁରର ଯେଉଁ ଲେଡ଼ି ଫ୍ୟାନ୍ମାନେ ଅଛନ୍ତି, ତାଙ୍କ ପାଇଁ ଶ୍ରୀରାମ କ'ଣ କହିବେ? ମୁଁ ସେତିକି କହିବି ଯେ ଲେଡ଼ି ଫ୍ୟାନ୍ଙ୍କ ଆଜି ବହୁତ ସାରା ଭଲ ପାଇବା ମିଳିଯିବ, କେବେ ଭାବିନଥିଲି ବ୍ରହ୍ମପୁରବାସୀଙ୍କ ଲେଡ଼ି ଫ୍ୟାନ୍ମାନେ ମୋତେ ଏତେ ଭଲ ପାଉଛନ୍ତି। ଆଣ୍ଡ ମୋତେ ରିକଲ୍ କରାଇଦେଲେ, ଭାଇ ତମର ଫାର୍ଷ୍ଟ ସିନେମା ଆମେ ଦେଖିଥିଲୁ, ସେଲ୍ଫିଜ୍ ଦେଲ, ବହୁତ ଖୁସି ଲାଗିଲା। 5 ବର୍ଷ ତଳେ ଫାର୍ଷ୍ଟ ସିନେମା ମୋର ଆସିଥିଲା ସେଲ୍ଫିଜ୍ ଦେଲ, ଆଣ୍ଡ ତା'ପରେ ମୁଁ ଆଉ 2ଟା ସିନେମା କରିଥିଲି, ଆଣ୍ଡ 4th ନମ୍ବର ମୁଭି। କିନ୍ତୁ ସେ ଯେଉଁ ଭଲ ପାଇବା ସେମାନଙ୍କ ପ୍ରତି ଯେଉଁ ମିଳୁଛି ଲେଡ଼ି ଫ୍ୟାନ୍ମାନଙ୍କ ତରଫରୁ, ଆଣ୍ଡ ଆଶା କରୁଛି କି ତାଙ୍କର ଡ୍ରିମ୍ ଫୁଲଫିଲ୍ ହେବ, ଆଗକୁ ମୁଁ ଏମିତି ଭଲ ଭଲ କାମ କରିବି, ଆଗରୁ ଯଦି ସୁଯୋଗ ମିଳିବ ଆଗକୁ ଆସିବା ପାଇଁ PSR ହେଉ ବା ବ୍ରହ୍ମପୁର ସ୍କ୍ରିନ୍ରେ ସିନେମାଟି ଦେଖିବା ପାଇଁ, ତାହେଲେ ମୁଁ ବହୁତ ଖୁସି ହେବି। ଆଣ୍ଡ ଥ୍ୟାଙ୍କ ୟୁ ଫର୍ ଲଭିଙ୍ଗ ମି, ଥ୍ୟାଙ୍କ ୟୁ ଫର୍ ଲଭିଙ୍ଗ ଆୱର୍ ଇଣ୍ଡଷ୍ଟ୍ରି ଆଣ୍ଡ ମୋ ସିନେମାକୁ ଭଲ ପାଉଛନ୍ତି। ନା ସେ କଥା ନାହିଁ, ଝିଅମାନଙ୍କର ତ ଓବିଏସ୍ଲି ଗୋଟେ ଭଲ ପାଇବା, ଗୋଟେ ଆଫେକ୍ସନେଟ୍ ମିଳୁଛି, ମୁଁ ମନା କରିବିନି, କିନ୍ତୁ ସେ ଭଲ ପାଇବା ଆମକୁ ବହୁତ ମୋଟିଭେଟ୍ କରାଏ ଆଗକୁ ଭଲ କାମ କରିବା ପାଇଁ, ଭଲ ସିନେମା କରିବା ପାଇଁ। ନିଜର ଲୁକ୍ସ ୱାଇଜ୍ ହେଉ, ନିଜର ଗେଟ୍ଅପ୍ ୱାଇଜ୍ ହେଉ, ଝିଅମାନଙ୍କର ବହୁତ ମୋଟିଭେସନ୍ ମିଳିଛି। ଆଣ୍ଡ ଖାଲି ସେମାନଙ୍କର ନୁହେଁ, ଟିମ୍ ତରଫରୁ ହେଉ, ସବୁ ବର୍ଗର ଏଜ୍ ଗ୍ରୁପ୍ର ଅଡ଼ିଏନ୍ସମାନଙ୍କଠୁ ବି ମୋତେ ସେ ମୋଟିଭେସନ୍ ମିଳିଛି, ମୋତେ ସେ ଇନ୍ସପିରେସନ୍ ମିଳିଛି, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ଇଭେନ୍ କାଲି ବି ଯେତେବେଳେ ପ୍ରିମିୟର ହେଇଥିଲା ଭୁବନେଶ୍ୱରରେ, ସବୁ ବର୍ଗର ଅଡ଼ିଏନ୍ସମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଆଣ୍ଡ ସବୁ ବର୍ଗର ଅଡ଼ିଏନ୍ସମାନେ ମୋ ପରଫର୍ମାନ୍ସକୁ ଆପ୍ରିସିଏଟ୍ କରିଛନ୍ତି। ଏଇଟା ହିଁ ଗୋଟେ ଆର୍ଟିଷ୍ଟକୁ ଦରକାର, ଏଇଟା ହିଁ ସବୁବେଳେ ଗୋଟେ କଳାକାର ଚାହେଁ, ମୋତେ କେମିତି ମୋ ପରଫର୍ମାନ୍ସକୁ ଆପ୍ରିସିଏସନ୍ ମିଳୁ ବୋଲି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।